ସାମଗ୍ରିକ ଭାବରେ ଅନୁଗୁଳ ଜିଲ୍ଲାର ସମସ୍ତ ସମସ୍ୟା ଏବଂ ସେ ଭିତରେ ସ୍ୱତନ୍ତ୍ର ଭାବରେ ରାଜସ୍ୱ ସମସ୍ୟା ବାବଦରେ ବ୍ୟାପକ ଆଲୋଚନା ହେଲା। ଅନୁଗୁଳ ଜିଲ୍ଲାର ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜସ୍ୱ ବିଭାଗର ଭୁବନେଶ୍ୱରରୁ ମଧ୍ୟ ଅଧିକାରୀମାନେ ଆସିଥିଲେ ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ। ଗରିବ ଲୋକକୁ ଜମି ପଟ୍ଟା ଦେବା ବିଷୟ ହେଉ, ଜନଜାତି ସମ୍ପ୍ରଦାୟଙ୍କୁ ତାଙ୍କୁ ଜଳ ଜଙ୍ଗଲ ଏବଂ ଜମିର ଅଧିକାର ଜନିତ ପଟ୍ଟା ଦେବାର ବିଷୟ ହେଉ, ଅନୁଗୁଳ ଜିଲ୍ଲାରେ ଚକବନ୍ଦୀର ସମସ୍ୟା ହେଉ, ଅନୁଗୁଳ ଜିଲ୍ଲାରେ ବାସଚ୍ୟୁତ ଲୋକଙ୍କର ସମସ୍ୟା ହେଉ, ଇଏ ସାମଗ୍ରିକ ବିଷୟ ସହିତ ଧାନ ବିକ୍ରି ମଧ୍ୟ ଆଗାମୀ ଦିନରେ ଆରମ୍ଭ ହେବ। ଅନୁଗୁଳ ଜିଲ୍ଲାରେ ଚାଷୀମାନେ କେମିତି କଟନୀ ଛଟନୀ ନ ହୋଇକରି ତାଙ୍କର ଉତ୍ପାଦିତ ମୂଲ୍ୟର ଉପଯୁକ୍ତ ନ୍ୟୁନତମ ସହାୟକ ମୂଲ୍ୟ ପାଇବେ ଏବଂ ରାଜ୍ୟ ସରକାର ପ୍ରଥମ ଥର ପାଇଁ ତାଙ୍କର ନିମ୍ନତମ ସହାୟକ ମୂଲ୍ୟର ଉପରେ ଆହୁରି କୁଇଣ୍ଟାଲ ପିଛା 800 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଛି, ସେଟା ଯେମିତି ସହଜରେ ସରଳ ଭାବରେ ଚାଷୀମାନଙ୍କ ପାଖକୁ ପହଞ୍ଚିବ, ଇଏ ବିଷୟରେ ମଧ୍ୟ ବ୍ୟାପକ ଆଲୋଚନା ହେଇଛି। ଜିଲ୍ଲା ପ୍ରଶାସନର ଯେଉଁ ଯେଉଁ ସମସ୍ୟା ଜିଲ୍ଲା ପ୍ରଶାସନ ସ୍ତରରେ ହେଇପାରିବ, ସେମାନେ ଏ ବାବଦରେ ଅଧ୍ୟୟନ କରୁଛନ୍ତି ଏବଂ ନିଷ୍ପତ୍ତି ନେବେ। ଯେଉଁ ଜାଗାରେ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗର ସ୍ପଷ୍ଟୀକରଣ କିମ୍ବା ସହଯୋଗର ଆବଶ୍ୟକତା ଅଛି, ସେତି ବିଷୟରେ ରାଜସ୍ୱ ବିଭାଗର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ନୋଟ୍ ଡାଉନ୍ କରିକି ନେଇଛନ୍ତି। ନିରନ୍ତର ଭାବରେ ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଅନୁଗୁଳ ଜିଲ୍ଲାର ରାଜସ୍ୱ ବିଭାଗ ସମ୍ପର୍କରେ ରହିବେ। ଯେଉଁଟା ମହାଦୀ କୋଇଲା କମ୍ପାନୀକୁ ନେଇକରି ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ବାସଚ୍ୟୁତ ଲୋକଙ୍କର ସମସ୍ୟା ଏବଂ ଥଇଥାନର ସମସ୍ୟା, ସେ ବାବଦରେ ମଧ୍ୟ ଆମେ ନିଷ୍ପତ୍ତି କରିଛୁ। ଥରେ ଭୁବନେଶ୍ୱରରେ ଜିଲ୍ଲା ପ୍ରଶାସନ ରହିବ ଏବଂ ମହାଦୀ କୋଇଲା କମ୍ପାନୀର ଅଧିକାରୀମାନେ ରହିବେ। ସେଠି ପଦସ୍ଥ ଅଧିକାରୀମାନଙ୍କର ଉପସ୍ଥିତିରେ ଆମେ ସେ ସମସ୍ୟା ବାବଦରେ ମଧ୍ୟ ଆଲୋଚନା କରିବୁ। ତେଣୁ ମୋଟାମୋଟି ଜିଲ୍ଲାର ପ୍ରଶାସନ ରାଜସ୍ୱ ସେବାକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଭଲ ଉଦ୍ୟମ କରୁଛନ୍ତି, ଭଲ ପ୍ରୟାସ କରୁଛନ୍ତି। ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ସ୍କୁଲ କଲେଜମାନଙ୍କୁ ଜମି ପଟ୍ଟା ଦେବା ପାଇଁ, ଏ ସାମଗ୍ରିକ ବିଷୟରେ ଆମେ ଆଶା କରୁଛୁ ଯେ ଅନୁଗୁଳ ଜିଲ୍ଲାର ରାଜସ୍ୱ ସମସ୍ୟା ଏବଂ ଅଣରାଜସ୍ୱ ସମସ୍ୟା ଯାହା ବି ଅଛି, ତାକୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମାହିତ କରାଇବେ।